ବହୁତ ଦିନ ପୂର୍ବରୁ ଗୋଟିଏ ସୁନ୍ଦର ରାଜ୍ୟରେ ଦୟାଳୁ ରାଜା ଓ ବୁଦ୍ଧିମତୀ ରାଣୀ ରହୁଥିଲେ। ରାଜ୍ୟରେ ଲୋକେ ଖୁସିରେ କାମ କରୁଥିଲେ, ବଚ୍ଚାମାନେ ଖେଳୁଥିଲେ। ରାଜା ଓ ରାଣୀ ସବୁକୁ ଦେଖି ଖୁସି ହେଉଥିଲେ। ହଠାତ୍ ରାଜ୍ୟରେ ଭୟଙ୍କର ଶୁକା ପଡ଼ିଗଲା। ଲୋକେ ଚିନ୍ତିତ ହେଇପଡ଼ିଲେ। ସେନାମାନେ, ତୁମେ ସବୁଠାରୁ ପାଣି ଖୋଜି ଆଣ। ସେନାମାନେ ଘୋଡ଼ାରେ ବସି ପାଣି ଖୋଜିବାକୁ ଯାଇଲେ। ଶୁଣ, ଯଦି ଆମେ ସବୁ ଏକ ଏକ ଗଡ଼ା ପାଣି ଆଣି ତାଲାବରେ ପକାଇବା, ତାଲାବ ଭରିଯିବ। ପୁରୁଷ, ମହିଳା ଓ ବଚ୍ଚାମାନେ ଗଡ଼ା ପାଣି ନେଇ ତାଲାବକୁ ଆସିଲେ। ପ୍ରତ୍ୟେକ ଲୋକ ଗଡ଼ା ପାଣି ପକାଇଲେ। ଧୀରେ ଧୀରେ ତାଲାବ ପୂରାଣିଗଲା। ସବୁଏ ଖୁସିରେ। ଦେଖ, ସମସ୍ତେ ମିଶି କାମ କଲେ କିଛି ଅସମ୍ଭବ ନୁହେଁ। ତାଲାବ ଭରିଯିବା ପରେ ଚାରିପଟେ ହରିଆଳି ଆସିଗଲା। ରାଜ୍ୟ ପୁଣି ଥରେ ଖୁସିରେ ଭରିଗଲା। ସେଇଦିନ ସମସ୍ତେ ବୁଝିଲେ, ରାଜାଙ୍କ ଶକ୍ତି ଓ ରାଣୀଙ୍କ ବୁଦ୍ଧି ସେତେବେଳେ ସଫଳ, ଯେତେବେଳେ ଲୋକମାନେ ଏକତାରେ ମିଶିକରି କାମ କରନ୍ତି।